କମଳା ବାକ୍ୟ ପରମ ସଙ୍ଗରେ ଯୋଗଯୁକ୍ତ ହୋଇଥିଲେ ତାଙ୍କ ସତ୍ମନ୍ତ ସେ ଜଣେ ପୁତ୍ରବତୀ ଭାଇଟା କହୁଥିଲେ ତାଙ୍କର ସେମିତି ପୁଅ ଝିଅ ନାତି ନାତୁଣୀ ବହୁ ସମସ୍ତଙ୍କୁ ଆଣିଛନ୍ତି ଯିଏକି ପୁରୁଷୋତ୍ତମଙ୍କର ଖଣ୍ଡାଟି ହାତରେ ଧରି ଆଗେ ଚାଲିଛନ୍ତି। ଶ୍ରଦ୍ଧେୟ ବାବାଜୀ ଭାଇ ଭଡ଼ା ଘରେ ଯୋଉଠି ରହୁଛି ତା ଘର ଗୋଟିଏ ଉପଯୋଜନା କେନ୍ଦ୍ର। ସେଦିନ ଥିଲା 13 ତାରିଖ। କଟକ ପୁଷ୍ପାଞ୍ଚଳର ନୂଆବଜାର ହନୁମାନ ମନ୍ଦିର ଥିଲା ଚଳଚଞ୍ଚଳ। ବୋଧେ 6:30 ଖଣ୍ଡ କଣ ଗୋଟେ ଫୋନ ଆସିଲା, ଦିଥର ଆସିଲା ପରେ ମୁଁ ଗାଡ଼ି ଚଳାଇ ଫୋନ ନା ତାପରେ ଫୋନ ଦେଲି ବାବାଜୀ ଭାଇ ଫୋନ କଲେ। ଆଉ ଜଣେ ତଳେଇ ଅଛନ୍ତି, ତଳେଇକି ପଠେଇ ଆମକୁ ଜିନିଷ କଣ ପାଇଁ ନା ମୋ ବୋଉ ସେତେବେଳକୁ ଶ୍ରଦ୍ଧା କବିତା ମୋର କଣ କରିଛି ନା ଜିରାକୁ ଅଧେ ପେଷେଇଛି ଅଧେ ଥୋଇଛି। ମୁଁ କହିଲି ବାବାଜୀ ଭାଇ ମୁଁ ଗଲି ଯାପରେ ପରିବାର ଟିକେ ଦେଖିଲି କଣ କେମିତି ଆସିବେ ହେନ ଆସି ତାପରେ ଭାଇକି ମଧ୍ୟ ଦେଖିଲି କଥା ସେ ପ୍ରିୟ ପରମ ପୁରୁଷୋତ୍ତମଙ୍କର ଯାର ଭାଇ କରୁଥିଲେ ଅଶ୍ୱିନୀ ବିଶ୍ୱାସ ସେ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି। ଠାକୁର ଯିଏ ପ୍ରିୟ ପରମ ପୁରୁଷୋତ୍ତମକୁ ଗ୍ରହଣ କରିଥାନ୍ତି ଯେତେବେଳେ ଆତ୍ମାଟି ଛାଡ଼ି ଈଶ୍ୱର ଜଗତ ପାଇଁ ଭୂତରଙ୍କୁ ଯାଏ ସେତେବେଳେ ପୁରୁଷୋତ୍ତମଙ୍କ ସାକ୍ଷାତ ପାଇଁ ମୁକ୍ତି ହେଇଯାଏ। ସାକ୍ଷାତ ପାଇଲା ମୁକ୍ତି ହେଲା ଧରିକି ଲାଭ କଣ? ପ୍ରିୟ ପରମ ପୁରୁଷୋତ୍ତମ ସେ ଠାକୁର କହୁଛି ଯେତେବେଳେ ଈଶ୍ୱର ଜଗତ ପାଇଁ ଧର୍ମକୁ ଯିବ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଥାଏ ସେ ଅନ୍ଧକାରରେ ଭିତ ହବନି। এই জন্মে যাহা যাহা দুষ্কর্ম হয় সব এইটি বর্ণন হব। ଭଲ କର୍ମଗୁଡ଼ା କରିଛି ମଣିଷ ଗୋଟେ ସ୍ଥିର ହୋଇକି ରହିବ। ଯା କୋଠେ ରଖାଇ ଠାକୁରଙ୍କର ଶ୍ରୀମଙ୍କର କଥା ମଣିଷ ଜନ୍ମ ହବାଟା ଗୋଟେ ନିଶ୍ଚିତ ଗୋଟେ ଉଚ୍ଚ କୋଟିର ଜନ୍ମ। ବାପା ମା ଜନ୍ମ ଦେଲେ ପିତା ମାତା କର୍ମ କଲେ ନିଜେ ସୁସ୍ୱଭାବରେ ଶୁଭ ହେଲେ ମନ୍ଦରେ ନରକ ବିଜେ। ସୁକର୍ମ ସୁସ୍ୱଭାବ କେମିତି ହବ ଆମମାନଙ୍କର? ପ୍ରିୟ ପରମ ପୁରୁଷୋତ୍ତମ ଆମକୁ ସବୁ ଜନ୍ମ କାଳ ଭିତରୁ ଦେଖି ତାଙ୍କର ଗୋଟେ ବାଣୀ হচ্ছে আজ তোমরা দেবজাতি মাত্র শক্তি তোমাদের প্রস্তুতি অবজ্ঞা করো না তাকে অবমাননা করো না তাকে হতেই দিও না তাহা বেবিচারীর প্রতিপন্থী অপবিত্র করে তোলো না তার আসন। মানে মা গোটে এমনি জিনিস বুঝে আজ তোরা দেবযাত্রী আমাদের সমস্ত দেবযাত্রী মাতৃ শক্তি আমাদের প্রস্তুতি সমস্তଙ୍କର ତେଣୁ ତାଙ୍କୁ ଅବମାନନା କରିବା ନେଇ ଦବା ନେଇ କିନ୍ତୁ ଆଜି ତାହା ବିଶ୍ୱ ଦରବାରରେ ଓଲଟା ପାଲଟା ହେଇଗଲା। ଠାକୁର ସେଇ କଥା କହୁଥିଲେ ପିତାମାତା ହଉଛନ୍ତି ଜୀବନ୍ତ ଗୃହ ଦେବତା। ସେମାନେ ଯେତେ ଦିନ ଥାଆନ୍ତି ଅନିର୍ଦ୍ଦିଷ୍ଟ ଯୋଉ ଆସେ ସବୁ ସେ କାଳ ଆସେ କାଳ ଆମକୁ ଟିକେ କମ୍ ଛୁଏ କେମିତି ନା ତାଙ୍କର ସେବା ଶୁଶ୍ରୂଷା କରିବେ। କିନ୍ତୁ ଆଜି ସମାଜରେ ସେଟା ଓଲଟା ପାଲଟା ହେଇଯିବ ସବୁ ଜାଗାରେ ହୁଏ। ଆଜିକାଲି ପୁଅ ବୋହୂ ଝିଅ ଯଦି ଦେହ ହାତ ବିନ୍ଧୁଛି ଆଉ ମୋହରି ଦେବାକୁ ନାହିଁ ସେ ହାତ ସେ କଣ କରୁଛି ଗୋଟେ ଟାବଲେଟ ଖାଇଦିଏ ସେ ଭଲ ହେଇଯିବ। ସେ ଭାଗ୍ୟରେ ବି ମୋର ସମସ୍ତଙ୍କର ପଡୁଛି। ତେଣୁ ଆମେ ତାଙ୍କୁ ପାଇଛନ୍ତି ଆଉ ବେଶୀ କହୁନି। ସେ କହିଥିଲେ ଦେଖି ଦେଖି ପାଉଛି ବହି ବିଶ୍ୱ ଭୁବନେ ଈଶ୍ୱର କାହାର ନାମ ଲୋକ ଜାଣେ ବୋଲେ তুমি যদি সেই ঈশ্বর দেখি ন পারিল সেবা কমলে কিংবা নিবেদিব ফুল পিতা মাতা দেবা দেবী এই ধরা তলে পূজা দিব তাঙ্ক তুমি ভক্তি পুষ্প দলে তাহাঙ্ক তুমি জীব মনর বিকার ধর্ম অর্থ কাম মোক্ষ মিলে অনির্বাণ। ତେଣୁ କହିବାର ଅର୍ଥ କହୁଛି ଯୋଉମାନଙ୍କର ବାପା ମା ଅଛନ୍ତି ଜୀବିତ ଅଛନ୍ତି ସେବାଟା କର। ସେବା କଲେ ଫଳ ଆଜି ନ ମିଳିଲେ କାଲି ମିଳିବ। ଯୋଉମାନେ ଚାଲି ଯାଇଛନ୍ତି ସେଥିରେ ତାଙ୍କର ଏଇଭଳି ଯୋଉ ପବିତ୍ର ଦିନ ଆସେ ସେ ଦିନରେ ମନେ ପକାଇ ସବୁ କରିବା ସେତିକି କହି ରହୁଛି। ବୟସ ହେଇଗଲାଣି। ବସନ୍ତ ଭାଇ ମୁଁ ଆସି ଚିହ୍ନି ପାରିଲିନି ସତ୍ୟରେ। ବସନ୍ତ ଭାଇ ଯେତେ ଅଛନ୍ତି ଏଠି ବସନ୍ତି ବସନ୍ତ ଭାଇ ମୋର ପ୍ରଥମ ଥିଲା ସମସ୍ତଙ୍କ ଅପେକ୍ଷା ବସି ବସି ଯେତେବେଳେ ମୁଁ କହିଲି ହାରମାନି ବସିଲି ବସନ୍ତ ଭାଇ ଯାହା ପରିବାରଟା ଆମେ ସମସ୍ତେ ଗୋଟେ ପରିବାର ଭୁଲ ଫଟା ଆମ ସମସ୍ତଙ୍କର ଅଛି କିନ୍ତୁ ସେଇ ଭୁଲ ଫଟାକୁ କ୍ଷମା ଦେବାର ମାଲିକ ହଉଛନ୍ତି ସିଏ ଆମେ କେହି ନୁହଁ। তুমি ମୁଁ ଏତିକି ଲୋକଙ୍କ ପାଖରେ ନିବେଦନ କରୁଛି ଆମେ ଆସିବାଟା 2-4 ମିନିଟ୍ ଡେରି କ୍ଷମା କରିବେ ଏତିକି ବନ୍ଦେ ପୁଷ୍ପ ବନ୍ଦେ